मोड़ी चली जीवी ओ भागम छुट्रा चाहिले बिजुली जन्म आउ चालिले भूमिकम्प ए सेदिन सिना से छोरा छाडी चलिगला हेले आजी ये सुनाहरिंडा को नै मुसिकार परिवे शिकार हेलो भगवती के खाइनी बोले अने गोल चाहिए बसी ए सब भगोड़ा नष्ट हे गला माल खंडे हेई थरो हेलो ब्यूटीफुल वेरी ब्यूटीफुल हेलो गोटाई नारी पाई महाभारत गोटाई नारी पाई रावण विनाश और तो भली रानी पाई शेष पानी बत अबे खोला देह न देखि एते हसुछु आ खोला देह देखिले उपमा अरे तो बात हिलो जा के मां को नहीं के उपभोग करबो अबे नहीं ना तू पारिबुन ए भार्गव छट्रे हउछि गोटाए शहरी से तू हउछु गोटाए गाउँली बनहरी तो देह पर मो नजर पड़िछि माने तोते मु केबे छाड़िबिनि लो भल करिबि थरे महापुरे पड़ी गले तो खप किना मारी बसिलो
ଅତି ରହିଲା ଯୋଉଠି ବାଘର ଭୟ ସେଇଠି। ମୋ ବୁବା 56ଟା ମରଣ, 65ଟି ଦୁଷ୍କର୍ମ, 50ଟା ଡକାୟତ କଲା ପରେ ପୋଲିସ ଏନକାଉଣ୍ଟରରେ ମରିଗଲା। ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଲା ହାରାମି କୁହିଆ। ସେ ମୋ ଲୋକ। ସବୁ ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ଆଣି ବ୍ଲୁ ପିକ୍ଚର ସୁଟିଂ କରି ବାହାରକୁ ସଫାଇ କରେ। ତାପରେ ତ ଚେହେରାଟା ଯେମିତି ହେଇଛି ନା, ତାପରେ ମନ ଭାବ। ଆବେ ଏ ଅଭଦ୍ର, ତମରି ମାନଙ୍କ ଯୋଗୁ ଏ ଦେଶ ଅପବିତ୍ର ହେଇଯାଇଛି। ତମରି ମାନଙ୍କ ପାଇଁ ଆଜି ବି ଝିଅ ବହୁତ ଅସୁରକ୍ଷିତ। ଆରେ ସେମାନେ ଆମ ପାଇଁ ଭୋଟ ପାଉଛନ୍ତି। ସେମାନେ ବାହୁ ଛାୟା ତଳେ ଆସିଥିଲ। ତୁ ଗୁହାରି କରିବୁ ତ ଗୋଟେ ଫୋନ ଆମେ ଖୋଲା, ଗୋଟେ ଫୋନ। ଠିକ ଅଛି, ପାଖରେ ସମୟ ନାହିଁ। ଚାଲ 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 ଚାଲ, ନା ବୁଝିବିନି, ଅଳ୍ପ ଯିବୁ। ମୁଁ ଚିତ୍କାର କରିବି। କିଛି ଲାଭ ହବନି, କିଛି ଲାଭ ହବନି। କାହିଁକି ନା ଏଇ ହାରାମି ଖଟୁଆ ଭୟରେ ତତେ କେହି ସାହାଯ୍ୟ କରିବେନି। ଡ୍ରେସଟା ପିନ୍ଧିଲେ ଏମିତି ଦେଖାଯାଉଛି, ଆଉ ଡ୍ରେସଟା ଖୋଲିଲେ କଣ ହେଇଥିବ? ଗୋଟେ ନାରୀର ଲଜ୍ଜାର ଭୂଷଣ। ଛାଡ଼ ସେ ଶାଢ଼ୀକୁ। କାହିଁକି ଆସିଛୁ? ତୁ ଜାଣିନୁ ମୋ ହାତ ଦୁର୍ବିଆ। ମୁଁ ରାସ୍ତାରେ ଯାତ୍ରା କଲି। ଆଉ ଯାଠୁ ଏମାନେ ହଉଛନ୍ତି ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏମାନଙ୍କ ଯୋଗୁ ଆଜି ସମାଜ କଳୁଷିତ। ଆରେ ଶଳା, ତୁ ତ ଏମିତି ଜଣେ ନାରୀ ଗର୍ଭରୁ ଜନ୍ମ ହେଇଥିବୁ ନା? ତୋର ମା ଭଉଣୀ ଥିବ, ତୋର ଘର ସଂସାର ଥିବ, ହେଲେ ତୁ ଏତେ ବଡ଼ ମଣିଷ ହେଇଗଲୁ କେମିତି? ଗରମ କରିନେ କହୁଛି। ଏଇ ଶଳା, ଥୁ, ବେଶୀ ଗରମ କରିବୁ ତ ଥୁ, ଶଳା। ତୁ ଶଳା ଗୋଟେ କାରଦ। ଶଳା କେଉଁ ମହାନ ଶଳା? ଜଣକୁ ଜଣେ ସାହାଯ୍ୟ କରିବା, ଜଣେ ସৎ ମଣିଷର ମଣିଷ ବନିଆ। କିନ୍ତୁ ସୁନ୍ଦରର ମାନେ କିଛି ନାହିଁ। ଏ ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି, ଅନେକ ଚରିତ୍ରମାନଙ୍କୁ ନେଇକି ସମାଜ ଗଠିତ। ନଚେତ୍ ମହାତ୍ମା ଗାନ୍ଧୀଙ୍କର ରାମ ରାଜ୍ୟଟା ସ୍ୱପ୍ନ ହେଇଯାଇଥାନ୍ତା। ମଣିଷ ବାବୁ, ତଫାତ ଅନେକ। ଗୋଟେ ଦେବତା ତ, ଆଉ ଜଣେ ରାକ୍ଷସ ବି। ଆଚ୍ଛା ମ୍ୟାଡାମ, ଆପଣ ଯିବେ କୋଉଠି? ଏଇ ପାଖରେ ପାଖ ଗାଁରେ ମୋର ଘର ବାବୁ। ମୁଁ ମନ୍ଦିର ଆସିଥିଲି ବାବୁ, ହେଲେ ସେ ଲୋକ। ଆସନ୍ତୁ, ମୁଁ ନେଇକି ଆପଣଙ୍କ ଘର ପାଖରେ ଛାଡ଼ିଦିଏ। ହେଲେ ଆପଣଙ୍କ ପରିଚୟ ବାବୁ? ଆରେ ମୁଁ ଜଣେ ରକ୍ତ ମାଂସ ଖାଇ ମଣିଷ। ବାସ୍, ତାପରେ ଆପଣ ସବୁ ଆସ୍ତେ ଆସ୍ତେ ଜାଣିପାରିବେ। କିନ୍ତୁ ମାନେ କିଛି ନାହିଁ ମ୍ୟାଡାମ।
এই ଅଭଦ୍ର ଲୋକମାନେ ଆପଣଙ୍କୁ ଏକା ଏକା ଦେଖିକି ଆପଣଙ୍କ ନଷ୍ଟକୁ ଶିକାର କରିବା ପାଇଁ ଚାହାନ୍ତି। ତେଣୁ ଆପଣ ମୋ ସହିତ ଚାଲି ଆସନ୍ତୁ, ଆପଣଙ୍କ ଘରେ ନେଇ ମୁଁ ଛାଡ଼ିଦିଏ। ଠିକ ଅଛି ବାବୁ, ଆସନ୍ତୁ। ଅନୁ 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 ଆରେ ପାଣି ଗ୍ଲାସଟେ ଆଣିଲ। ଅନୁ ଅନୁ ଆରେ ଘରେ ସେପାଲ ନାହିଁ, ତମେ କୁଆଡ଼େ ଯାଇଥିଲ? ସେପାଳି ମନ୍ଦିର ଯାଇଛନ୍ତି, ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟ? ମାର୍କେଟ ଯାଇଥିଲି। କିନ୍ତୁ କାହିଁକି? ଆଜିକି ତମ ବିବାହ 20 ବର୍ଷ ହେଲାଣି, କୌଣସି ଦିନ କେବେ ବି ପଦାକୁ ଗୋଡ଼ କାଢି ନଥିଲ। ଆଜି ତମର କି ଅଦ୍ଭୁତ, ଓହୋ, ମତେ ନ ଜଣେଇ ମୋ ବିନା ଅନୁପସ୍ଥିତିରେ, ମୋ ବିନା ଅନୁମତିରେ ତମେ ମାର୍କେଟ ଯାଇଥିଲ। କହ କାହିଁକି ଯାଇଥିଲ? ସବୁ କାମରେ ସବୁ କାମ ପାଇଁ ତମ ଅନୁମତିରେ କଣ ନିହାତି ଦରକାର? ମୁଁ ଦେଖୁଛି ଏବେଠୁ ମୋ ମୁହଁରେ ତମେ ଜବାବ ଦେବା ଶିଖିଗଲଣି। କଣ ପାଇଁ ଦେବିନି? ମୁଁ କଣ ନାରୀ ନୁହଁ? ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ? ସବୁ ପରେ ତମେ ମତେ ମାରିଲ କାହିଁକି? ଆହୁରି ମାରିବି, ମାରି ମାରି ମୁଁ ତମକୁ ଶେଷ କରିଦେବି। ସ୍ୱାମୀ ହିସାବ ତମେ ଖାଲି ଶାସନ କରି ଜାଣିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ କରି ଜାଣିନ। ଠିକ କହିଛ ଅନୁ। ମୁଁ ଦରିଦ୍ରରେ କ୍ଷତ ଆଉ ବିକ୍ଷତ, ମୋ ବିଶ୍ୱାସର ସବାତର ସୁଯୋଗ ନେଇ ତମେ ମୋ ମଣିଷ ପଣିଆକୁ କୋଟାଘାତ କରୁଛ। ମୁଁ ତମକୁ ଛାଡ଼ିବିନି ଅନୁ, ମୁଁ ତମକୁ କେବେ ବି ଛାଡ଼ିବିନି। ଅନୁ ତମେ କୁଆଡ଼େ ଯାଇଥିଲ? ଅନୁ କୁଆଡ଼େ ଯାଇଥିଲ? ମୁଁ ତମକୁ ଏମିତି ଶାସ୍ତି ଦେବି ଏ ସମସ୍ତେ ଜାଣିବେ ଡ୍ରାଇଭର କଣ। ମାନେ କଣ କରିବେ? କଣ କରିବେ ମୋ? ଅନୁ କୁଆଡ଼େ ଯାଇଥିଲ? ଏ ଡ୍ରାଇଭର ଅଜୟ ମହାପାତ୍ର ଗୋଟେ ମଣିଷରୁ ଜାନୁଆର ହେଇଯିବ। ଅନୁ କୁଆଡ଼େ ଯାଇଥିଲ କହ? ମତେ ମାରୁ ମାରୁ ମାରିଦେଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି। ଏଇ ଟଙ୍କା ନିଅ, ନିଅ। ଏ ଟଙ୍କା ଅନୁ ତମେ କୁଆଡ଼େ ଯାଇଥିଲ? ଅନୁ ନହେଲେ ମୁଁ ତମକୁ ମାରୁ ମାରୁ ମାରିଦେବି। ମତେ ମାରନି, ମୁଁ ମରିଯିବି। ମୋ ମଙ୍ଗଳସୂତ୍ରରେ କିଏ ଟଙ୍କା ଆଣିଛି? ତମେ ମତେ ଯାହା ଭାବେ ପିଟିଲ, ମୁଁ ସେମିତି ଭୁଲ କିଛି ବି କରିନି। ମୁଁ ବେସରତି କରି କି ଦେହ ବେପାର କରି ଏ ଟଙ୍କା ଆଣିନି। କାଲି ସାବିତ୍ରୀ ବ୍ରତ, ସବୁ ସଧୁଆ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ। ମୁଁ ବି ତ ଜଣେ
ମୁଁ କଣ ସ୍ୱାମୀ ନତା କରିନଥାନ୍ତେ? ଭୁଲ ହେଇଯାଇଛି ରେ। ଘରେ ତ କାଲି କଉଡ଼ିଟିଏ ବି ନାହିଁ। ସେଇଥିପାଇଁ ମୋର ଶେଷ ସନ୍ତୁକ ମଙ୍ଗଳସୂତ୍ରକୁ ବିକି ମୁଁ ଏ ଟଙ୍କା। ତମକୁ କେତେ ମାଇଲି ହଲ ତମେ ମତେ କ୍ଷମା କରିଦିଅ। ଧର ଏ ବାଡ଼ି ତମକୁ ମୁଁ ଯେତିକି ବାଡ଼େଇଛି ତମେ ମତେ ସେତିକି ମାର। ମୁଁ ପାରିବିନି ମୁଁ ପିଟଉନ ପାରିବିନି ପିଟ। ପାରିବନି ନାଇଁ ମୁଁ ପାରିବିନି। ଆଉ ଦେଖ ମୁଁ କେମିତି ପାରୁଛି ମାନେ ମୋ ନିଜକୁ ନିଜେ ମୁଁ କେମିତି ପ୍ରାୟଶ୍ଚିତ କରୁଛି। ତମେ କହୁଛ ମୋ ଇହ କାଳ ପର କାଳର ଦେବତା। ମୋ ସଂଖ୍ୟା ମୋ ନାରୀ ଜୀବନର ସାର୍ଥକତା। ସ୍ୱାମୀ ଥାଉ ଥାଉ ସ୍ୱାମୀ କାନ୍ଧରେ ସ୍ତ୍ରୀ ମଶାଣିକୁ ଗଲେ ଅହିଶୂନ୍ୟ ଖେଳି ହେଇଯାଏ। ମୁଁ ଭୁଲ କରିଛି। ମୁଁ ତମକୁ କଥାଟା ଲୁଚେଇ ରଖି ମୁଁ ଭୁଲ କରିଛି। ମତେ କ୍ଷମା କରିଦିଅ ମତେ। ଶେଷରେ ତମ ଶେଷ ସନ୍ତକ ମଙ୍ଗଳସୂତ୍ରଟିକୁ ବିକ୍ରି କରିଦେଲ। ସେଠି କଣ ଅଛି? ତମେ ତ ଅଛ ନା। କଣ କହି ମୁଁ ତମ ଋଣ ପରିଶୋଧ କରିବି ଭାବି ମୁଁ ପାରୁନି। ତମେ ସେମିତି କୁହନି। ତମେ ପରା ମୋ ସ୍ୱାମୀ। କାଲି ସାବିତ୍ରୀ ବ୍ରତ। ସବୁ ନାରୀମାନେ ତମ ସ୍ୱାମୀଙ୍କ ପାଇଁ ଯେତେବେଳେ ସାବିତ୍ରୀ ବ୍ରତ କରିଥାନ୍ତେ ଏ କଥା ମୁଁ କେମିତି ସହିଥାନ୍ତି? ତାଛଡ଼ା ତମକୁ ମଙ୍ଗଳସୂତ୍ର ଦେଇଥିଲେ ତମେ କଣ ଭିକି ମତାରେ ଟଙ୍କା ଦେଇ ପାରିଥାନ୍ତ? ଏ ସ୍ୱାମୀ ପଳେଇବାକୁ ଗୋଟାଏ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଶେଷ ଶତକ ମଙ୍ଗଳସୂତ୍ର ବିକ୍ରି କରି ଟଙ୍କା ଆଣିଛି। ତା ସ୍ୱାମୀ କରିବ ସାବିତ୍ରୀ ବ୍ରତ। ଆରେ କୋଉଠି ଥିଲା ତ?
କିଏ ଇଏ ସେ ମହାନ ବ୍ୟକ୍ତି ତାଙ୍କର ପରିଚୟ କଣ? ସେ କିନ୍ତୁ ତାଙ୍କ ପରିଚୟ ପରେ ଯେବେ କହି ଆମ ଘର ପାଖରେ ଛାଡ଼ି ଚାଲିଗଲେ ଭାଇ। ଭାବୁଛି କେମିତି ଅନୁ ଏସବୁ କଣ ହେଇଗଲା? କେମିତି ହେଇଗଲା ଅନୁ? କେମିତି ହେଇଗଲା? ଜାଣିଛି ଦୁଃଖ ସେଇ କ୍ଷଣ ନିମିଷେ ଦଣ୍ଡେ ପାଇ ହେଲେ ଆମେ ଏମିତି ହତଭାଗ୍ୟ ମଣିଷ ଯେ ଦୁଃଖର ସାଗର ଭିତରେ ମୋଟମ ହେଇ ଅଣନିଶ୍ୱାସୀ ଯେତେ ଚିତ୍କାର କଲେ ବି ଦୁଃଖ ମୋ ପିଛା ଛାଡ଼ୁନି। ସତରେ କଣ ଦୁଃଖର ରାତିଟା ଆମର ପାହିବନି? କେମିତି ପାଇଗଲ ଅନୁ? ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସେ। ଆମେ ତ ଯାହାକୁ ପାଖଉଛେ ସିଏ ତ ଆମକୁ ଦୂରେଇ ଦୂରେଇ ଚାଲିଯାଉ। ଆମେ ଦୁଃଖକୁ ନିଜର କରିବା ଅନୁ, ଦୁଃଖକୁ ନିଜର କରିବା। କେମିତି ଦୁଃଖକୁ ନିଜର କଲେ ଦୁଃଖ ଆମଠାରୁ ଦୂରେଇ ଯିବ? ମତେ କର ମଉସା ଡାକୁଛନ୍ତି। ମୋ ନାଁ ଗୋଟେ ମତେ ଡାକୁଛନ୍ତି। ଯଦି କର ମଉସା ଡାକୁଛ ଆସ ମତେ କର, ମତେ ଶୁଆଇକି କର, ମତେ ଚିଟେଇକି କର, ମତେ ଆଣ୍ଠେଇକି କର, ମତେ ପେଟେଇକି କର। ଯଦି ନ ପାରୁଛ ମୋ ଫେସବୁକରେ କର, ନହେଲେ ମୋ ହ୍ୱାଟ୍ସଆପରେ କର, ଯଦି ନହେଲେ ନାଇଁ ମୋ ଇନଷ୍ଟାଗ୍ରାମରେ କର। ଭାଇମାନେ ମୋ ନାଁ ହଉଛି ଲକ୍ଷ୍ମଣ ଡାଙ୍ଗୁଆ। ମୋ ପିତାଙ୍କ ନାମ ହଉଛି ଦୁଃଖାପଲ୍ଲୀ ଗ୍ରାମବାସୀ ବୃନ୍ଦ। ଯା ଶଳା ସ୍ତ୍ରୀଟା ମୋର ଥିଲା ବେଳେ ମୁଁ ଘଣ୍ଟେ ବି ଗ୍ୟାପ ରଖେନି। ଶଳା ସ୍ତ୍ରୀଟା ଚାଲିଗଲା ଦିନଠାରୁ ଖାଲି ଗ୍ୟାପ ଗ୍ୟାପ ଗ୍ୟାପ। ଶଳା ଫାଷ୍ଟ ହାଣ୍ଡେ ଖୋଜୁଛି ଯେ
सेकेंड हैंड हेले मिलंता कहा भी होउनी छुट्टी हेले चलिबो केमती हेले भी चलिबो किंतु भाई माने तामे सिरिटा ठीक कवा दरकार गाड़ी खाली गाड़ी सलाम नमस्कार मो घरे झील पिला तू बेसी कहले तो